ଅବସାଦ ନାହିଁ, ସ୍ୱପ୍ନ ହିଁ ସ୍ୱପ୍ନରେ ମିଶିବା ବ୍ୟତୀତ ଆସଦର କେବଳ ଅଳିକ। ଧନ୍ୟ ଏ କବି, ତମ କବିତା ହିଁ ଧନ୍ୟ, ଯୌବନ ସୁସମ୍ପର୍କ ବି ରହିଛି ଲକ୍ଷ୍ୟ ମାତ୍ର ଜୀବନଟା ଦାୟକା। ତମ କବିତାରେ ଡାକି ବାହାର ତୁମେ ବାହାର ତୁମେ ଏହିପରି ସୁକୁମାର କନ୍ୟାର ସୁଖବନ୍ଧନକୁ ବନ୍ଧନକୁ। ଯାହା ଲାଗି ତୁମେ ସାହସ କବିତା କର, କବିତା କର। ତମେ ସ୍ୱପ୍ନ ମନ୍ଦିର ଡିଅକୁ ତମ ମନ ପାଇଁ ଟାଳି ଦିଅ, ମୁଁ ତା ସବୁ ଅକ୍ଲାନ୍ତରେ ଜାଣିପାରିଛି। ତୁମେ ସାକ୍ଷାତ ପୂର୍ବରୁ ଅଜଙ୍କ ମୁଖରୁ ବାସ୍ତବରେ ଶୁଣିପାରିଛି, ବୋଧ ହୁଏ ବିରକ୍ତ ହେବ ନାହିଁ। ଅପା ନାହିଁ ଅପା ଏଇ ତ ହବ ଅଡ଼ୁଆ।
ଆଚ୍ଛା ବାପା, ତମେ ଯେତେବେଳେ ପରଗୃହକୁ ଯିବ ସେଠି ଏ ଲକ୍ଷ୍ମଣ କଥାଟା ମନେ ପକାଇବ। ପାଗଳ ପ୍ରତି ମୁହୂର୍ତ୍ତରେ ତୋର ପୁଣି ପାଗଳ ମି କବିତାର ଅସୀମ ସୃଷ୍ଟିକୁ ତୁ ଯେ ଭସ୍ମସୂପ କରିବାକୁ ଚାହୁଁ, ଏଣିକି ଯଦି ପ୍ରତିବାଦ କରୁ ତାହେଲେ ତୋର ବିଧାନ ମାନ ନେବୁ। ମୁଁ ମୋ କର୍ତ୍ତବ୍ୟ ବଧର ଓହ୍ଲାଇବିଲି ଅପା, ଓହ୍ଲାଇବିଲି ଅପା, ଓହ୍ଲାଇବିଲି ଅପା, ତୁମ ପାହାର ପକ୍ଷପାତି ମୁଁ ଗ୍ରହଣ କରିବି। ଆବଶ୍ୟକ ହୁଏ ତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବି, ଧରି ଠିଆ ହେବି। ଅସିହତ ହେବୁ ମୋର ବିରୁଦ୍ଧେ ନା, ତୁମ ସ୍ୱପ୍ନ ଦେବତାରେ ବିପକ୍ଷରେ, ବିପକ୍ଷରେ ସ୍ୱପ୍ନ ମାଳରେ ପ୍ରବେଶୀ, ପ୍ରବେଶୀ ଯେକି ତୁମ ଛାତିଟାକୁ ପାଗଳ କରିବ, ପାଗଳ କରିବ, ପାଗଳ। ଶହ ଶହ କବିତା ଲେଖାଇଛି ତୁମର ହସ୍ତରେ, ମୋ ତାରଖ କମଳ ମାଂସକୁ, ମାଂସକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରି, ଖଣ୍ଡ ଖଣ୍ଡ। ଲକ୍ଷ୍ମଣ ଓ ଚନ୍ଦ୍ର ବୋଝ ବାପା, ତୋ କଥାରେ ବେଶ ରାଗିବା କଥା, ମନେ ହୁଏ ତତେ ଭାଇ ନ ଭାବି ପ୍ରତିପକ୍ଷ ଭାବିବା କଥା, ଏହା ନା ତୋ ସହିତ ବିଶେଷ କଥା ଏ ଅଭିଯୋଗ। ମନେ ରଖ, ମୁଁ ମହାଭାରତର ରାଜପୁତ୍ର, ରାଜପୁତ୍ର ଲକ୍ଷ୍ମଣ କୁମାର, ରାଜ ମୌଳ ବଢ଼ିଏ ଆଉ ତୁମେ ମୋର ଅଗ୍ନି ଚନ୍ଦ୍ରାବତୀ। ଜନ ମନେ ଯାଏ ରେ ପ୍ରିୟ ଲାଗି ଜାଣେ,
କାହିଁକି ଏଠାରେ? ତୁମର ଯାଇ ସୁନ୍ଦର ଗୀତ ବି ଶୁଣିବା ପାଇଁ। ମୋ କବିତାର ଅର୍ଥ ତୁମେ ଜାଣ? ଜାଣିବୁ ନାହିଁ, ଫୁଲ ଡାକୁଛି ଭାଙ୍ଗକୁ। ତୁମେମାନେ ଭାରି ଦୁଷ୍ଟ, ଯାଉଛ ନା କ'ଣ ଯେ? ଏସବୁ କହି ମତେ ଲଜ୍ଜା ଦିଅ ନା। ମଲା ଲାଜ୍ଜା କାହିଁକି ମ? ଜୟ ଜୟ ଦେବହରି।
ଆଖି ଅତୁଳ କାନ୍ତି ମୁଖ ବିମ୍ବସ୍ମିତ ହସି କରେ ଉଲ୍ଲାସିତ ବାଜି ଉଠେ ବିବାହର ହୁଲକ ଭରା ପ୍ରେମର ମୂର୍ଚ୍ଛନା ଅଳ୍ପ ଦିନ ଶ୍ୟାମକୁମାରକୁ ତୋରି ପାଇଁ ମୁଁ ଯଥା କୌଶଳ କଟାଇ ଶୁଭ ପରିଣୟ କରାଇବି ହୁଏତ ଯେପରି ବିସ୍ମରି ନ ଯାଅ ନା ନା ସେ କଥା ମୋର ଜାତକର ନାହିଁ ଯାଏ ମୁଁ ମୋର ଗନ୍ତବ୍ୟ ପଥରେ ନାରାୟଣ ନାରାୟଣ ନମୋ ମହର୍ଷିଙ୍କ କଥାରେ ବିଶ୍ୱାସ ରଖି ହସ୍ତିନା ଆସିବ ଆହ କି ସୁନ୍ଦର ତୁମେ କି ଲାଲିତମ ଅଧରର ଜ୍ୟୋତି ଢାଳି ଦିଅ ବିରହିଣୀ ପରସ ପରାଣୀ ସରାଗ ଆଦର ହେ ଦେବର୍ଷୀ ଚିର ଋଣୀ ଚନ୍ଦ୍ରବତୀ ଆପଣଙ୍କ ଠାରେ ହେଉ ଆସନ୍ତୁ ଆସନ୍ତୁ ସେ ଦ୍ୱାରିକା ମଣିତ ଚନ୍ଦ୍ରମା ପଥର ଗୃହର ଯନ୍ତ୍ରଣା ହେଇଯାଏ ବକ୍ଷର ହେଇ ବରଣ କାଳର କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞ ଧ୍ୱଂସ ଋଣ ବାସ୍ତବର ବୁଝିବ ଶକୁନି ବାଲ୍ୟ ଅର୍କ ଦେଇ ସ୍ୱତ ଜାଲକେ ଏତିକି ଅନୁକମ୍ପ ଥାଉ ବିଧି ଗଛ ଭାଗ୍ୟ ରବି ମୋର ହେଉ ଅଭ୍ୟୋଦୟ ପୂର୍ଣ୍ଣ ହେଉ ଶକୁନିର ଆଶାର କଳ୍ପନା ହେ ମାତୁଳ ପରାମର୍ଶ ସମାଜକୁ ମୁଁ ଆତ୍ମାର ଅପେକ୍ଷ କରିଛି କିନ୍ତୁ ଆପଣ ମହର୍ଷିଙ୍କ ସହିତ ମୋର ମିଳନ ହୋଇ କେତେ ଯେ ପୂର୍ବ ଇତିହାସ ହୋଇଗଲା ଅଭିବାଦନ ମହର୍ଷି ଆୟୁଷ୍ମାନ ବାବୁ ମାଣ ଚକ୍ରବର୍ତ୍ତୀ କିମର୍ତ୍ତେ ଆଗମନ ଋଷି ତୁମ ସହିତ ଗୋଟାଏ ପରାମର୍ଶ ପରାମର୍ଶ ହଁ ଚନ୍ଦ୍ରବତୀର ବିବାହ ଆସନ୍ତା ତିଥିରେ ତେବେ କାହା ସହିତ ସ୍ୱୟଂ ବର ସ୍ଥଳେ ସେ ଯାହାକୁ ପସନ୍ଦ କରିବେ ନିଷ୍ଫଳ ହେବ ରାଜା ଦୁର୍ଯ୍ୟୋଧନ ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜନ୍ୟ ମଣ୍ଡଳୀ କଥା ମାନି କୃଷ୍ଣ ପୁତ୍ରେ କର କନ୍ୟା ଦାନ ଶ୍ରୀକୃଷ୍ଣଙ୍କ ଭଳି ସମଧି ପାଇ ହୁଅ ଭାଗ୍ୟବାନ ନାରଦ ଆଖ୍ୟ କରେ ଶ୍ରୀହରିଙ୍କ ନିନ୍ଦା ଦୁର୍ଯ୍ୟୋଧନ ଲେଭେ ଲେଭେ ଆସିଲା ତ ଉକ୍ତ ଭାଗ୍ୟ ଶଶିନୀଳ ଗଗନରୁ
କିନ୍ତୁ ମନେ ରଖ ରାଜା, ସେଇ ଗୋପାଳ ବଂଶୀୟ ପ୍ରେମିକ ମୁରଲୀ ଫୁଙ୍କା ନନ୍ଦନ ହେବ ତୋର ଜାମାତା। ରାଜା ମାମୁ, ଏଇଟା ବିଧିସଙ୍ଗତ ନୁହେଁ। କେ ଅଛରେ ମହର୍ଷିକୁ ବନ୍ଦୀ କର। ସେଇଟା ଏତେ ସହଜ ନୁହେଁ ଅନ୍ଧ ପିଲା। ନାରଦ ପ୍ରତିଜ୍ଞା କରୁ ଉତ୍ତୀର୍ଣ୍ଣ ହୋଇ ନାହିଁ କେହି। ନାରାୟଣ ନାରାୟଣ ନମୋ ନାରାୟଣ। ମାମୁ, ନାରଦଙ୍କ ଆଖି ଝଙ୍କାରରେ ସାଥିରେ ମୋର ହାସ୍ୟ ସ୍ତୂପ ଭରି ଉଠିଲା। ଆସ ମାମୁ।
ଚୋର ଚୋର ତୁମ ମନ ରାଇଜର ବଳେ ବଳେ ପଶି ଆସିବ ଅପରାଧ ହଉଛି ବୋଧ ହୁଏ ଏଠାକୁ ଆସିବା ଲାଗି ଆପଣ କାହାଠାରୁ ଅନୁମତି ନେଇଛନ୍ତି ଆପଣଙ୍କ ଠାରୁ ମିଛ କଥା ମୁଁ ଯେ ତୁମକୁ କେବେ ଦେଖା କରିନାହିଁ ତୁମେ ଦେଖା କରିନାହ କିନ୍ତୁ ନାରଦଙ୍କ ନିକଟରୁ ମୋର ପ୍ରତିବିମ୍ବ ଦେଖି ମହର୍ଷି ମୋ ନିକଟକୁ ପଠାଇଥିଲ ତୁମେ ସେଇ ଆଶା ଦେଉଳର ଅଭିଷ୍ଟ ଦେବତା ଆଉ ତୁମ ରୂପକାନର ଗୋଲାପ କୁସୁମ ଓ ତୁମ ସଜ ବଦୁଲିର ନୂତନ ମଧୁବ୍ରତ ଜଣା ଆମ ପ୍ରେମ।
ସଂଶୋଧନ କରିବ ତୁମେ ସଂଶୋଧନ କରିବି ମୁଁ କରିଛି ତୁ ଚକ୍ଷୁ ଗରମ କରିବେ କିଛି ଫଳ ନାହିଁ ଜାଣି ରଖ ଗୋଟାଏ ସ୍ତ୍ରୀର ବିନା ଅନୁମତିରେ ପୁରୁଷ କେବେ ତାର କକ୍ଷ ଭିତରେ ପ୍ରବେଶ କରିପାରେ ନା ତଥାପି ନାରୀ ଯ ବଳା କିନ୍ତୁ ଭାଇବର ଥିଲା ସମ୍ଭ ମହାମାନ୍ୟ ଧୈର୍ଯ୍ୟ ଧନ ହସ୍ତିନା ପାଳକ ଚୋର ଚୋର ପଣ୍ଡାଙ୍କ କୁମାରୀକୁ ସର୍ଷପଲ୍ଲା ଦକ୍ଷତା ମାତ ଜଳ ସମ୍ଭବତ ଗୀତ ଭଗବାନ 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 ଦକ୍ଷତା ନୁହରେ ବସ ତୁମ ପରି ଅନ୍ଧସୂତର ଦକ୍ଷତା ଦେଖିବାକୁ ଚାହେଁ ଯାତ୍ରା ପଡ଼ିଆ
ମତାରୁଦ କହିବାକୁ ଛୁଟିଛନ୍ତି, ମୁକ୍ତି ନାହିଁ ସ୍ୱାମୀ। ଲକ୍ଷ ଲକ୍ଷ କର୍ଗ ବଳ ଛୋଟି ଆସୁ ଶ୍ରୀର ପରେ ମୋର ତଥାପି ହୀନ ଦୁର୍ବଳ ନୁହେଁ ଚନ୍ଦ୍ରହାସ ଶତ୍ରୁ ଆମେ ଧରେ ତେବେ ସୁଦା ତୁମେ ଯେ ଦୁର୍ବଳ ଗିରି ଯିବେ ମେଘମର ପରି ଭାରତର ସୈନ୍ୟ ହୃଦୟ କୁଠାରି ତୁମେ ଦେବ ଆତ୍ମବଳି ନୁହେଁ ମୁଁ ସାଧାରଣ ଶିଶୁ ସର୍ବାଙ୍ଗ ମୋହର ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ଅଂଶ ପାଇ ଗଠିତ ହୋଇଛି ଶମ୍ଭ କୁମାର ଆସନ୍ତୁ ସେ ଭାରତର ନଗର କନ୍ଦରେ ପଦ ମାତ୍ର ପଦ ବଢ଼ାଉରେ ସ୍ୱନିର୍ବଳ ତା ମୋ ଧଟକିଏ ଆଗରେ ତୋର ଶ୍ରୀହସିଆ ଭାବିଛୁ କି ନିରାପଦ ଭେଦି ଦ୍ୱାରିକା ଅକ୍ଷତ ଶରୀରରେ କେବେ ନ ପାରିବୁ ଯାଇ ରାବିଲା ତା ମୃତ୍ୟୁ ବେଦକ ନିଶ୍ଚିତ ମରଣ ତୋର ଚଢ଼ିଠାରେ ଧର୍ଷୁ ସାହସ ଦେଖେ ବ୍ୟକ୍ତି ଯାହାଙ୍କର ମୁଖେ ନ ପାରିବ ସମର କ୍ଷେତ୍ରରେ ବହୁତ ଖାଲି ହବ ତୁମ ଅଳିକ କଳ୍ପନା ମାଧର ଭଗବତୀ ପିତା ଦୁର୍ଯ୍ୟଧନ ପକ୍ଷେ ତ ପଦ ନୁହେଁ କେବେ ନୁହେଁ କେବେ ଏହି ତନ୍ଦ୍ରବାଦ ଶିଶୁ ତୋର ତୁମେ ତୁମେ କେଉଁ ମୁଖେ କହିପାର କହିପାର ସାହସ ବଚନେ ବଚନେ ଭାବିଛୁ କି ବୀର ଶୂନ୍ୟ ହୋଇଛି ବାରଣ୍ଡ ହୋଇଛି ବାରଣ୍ଡ ହସି ହସି ନେଇଯିବ କୁଞ୍ଜକଳ କନ୍ୟା କେଉଁ ବାବା ତୋର ଦେଇଛି ସାହସ ପ୍ରଶ୍ନ ମୋର ତୁମକୁ ନୁହେଁ ମୋ ତୋର ଠାରୁ ଶକ୍ଳ ସଂଗ୍ରହ କରିବି ତମେ ବିନା ଅନୁମତିରେ ହସ୍ତିରେ ପ୍ରବେଶୀ ପାଦ ଦେଇ ଗୋଟେ ସମ୍ବ୍ରତ ବଂଶର କନ୍ୟାକୁ
ଅପବିତ୍ର କରିବା ଆପଣଙ୍କର ନ୍ୟାଯ୍ୟ ନ୍ୟାଯ୍ୟ ନ୍ୟାଯ୍ୟ। ଆପଣଙ୍କର ଭଉଣୀ ଠାରୁ ଆଦାୟ କରନ୍ତୁ, ତାଙ୍କର ବିନା ପ୍ରୟାସରେ ମୁଁ ଆପଣଙ୍କର ପ୍ରସାଦକୁ ଆସି ନାହିଁ। ଅତଏବ କିଏ ଚୋର ତାର ଜବାବ ଦବ। ଆପଣଙ୍କର ଭଉଣୀ ସମ୍ରାଟ ନନ୍ଦିନୀ ଚନ୍ଦ୍ରବଂଶୀକୁ କଳଙ୍କ ମଧ୍ୟରେ ପୋଛି ଦେଇଛ। ମୋ ଇଚ୍ଛା କଲେ ଏଇଠାରେ ତୋର ମୃତ୍ୟୁ ହବ। ଏଇ ଆଶୀର୍ବାଦ ଯୋଗ୍ୟ ବ୍ୟକ୍ତି ତୁମେ ନୁହେଁ ଲକ୍ଷ୍ମଣ। ମୁକ୍ତି ଫଳରେ ଦୀର୍ଘ ଶ୍ୱାସ ମାରି ଲକ୍ଷ୍ମଣ ମରଣେ ଯୋଗ ଦିଏ ନା ଅହଙ୍କାରେ ଅହଙ୍କାରେ ବାବା ଜର ଚର ଚର ତାର ପୁତ୍ର କେ ବିଷୟ ଅନୁଗ୍ରହ ବେଦି ମଧ୍ୟରୁ ରୁକ୍ଣୀ କନ୍ୟାକୁ ଚୋରାଇଛି ବାବା ତୋର। ଶିଶୁପାଳ ମୁଖେ ତୁମେ ସେହି ବଂଶର ସନ୍ତାନ, ଅଭ୍ୟାସକୁ ତ ତମର ସଦ ସୂର୍ଯ୍ୟ ବୃତ୍ତି। ପବିତ୍ର ବଂଶର ସନ୍ତାନ ମୟୂତର ଗନ୍ଧରେ ଭୋଗ କଲା ଅଗଣିତ ପରିଶେଷରେ ଧୃତରାଷ୍ଟ୍ର କରିଛି ବିବାହ। ହୋଇଛି ଦୁର୍ବଳ ସେଇ ଲକ୍ଷ ଜୟ କରେ କର୍ଣ୍ଣ ପାଇଥିଲେ ଭାନୁମତିରେ। ଲକ୍ଷ୍ମଣ
ଛତ୍ର ଚନ୍ଦ୍ରବତୀ ସ୍ୱୟଂବର ଏ କଣ ରାଜଦ୍ୱାର ଭିତରେ ମୂର୍ଖରା ଚୋର କାଇଁ କେଉଁଠାରେ ଚୋର ଭାଇ ଚନ୍ଦ୍ରବତୀ କୃଷ୍ଣପୁତ୍ର ସମ୍ଭ ଚୋରି କରି ନେଉଛି ଚୋରଉ କର ଦୁର୍ଜୟ ଚୋରଉ କର ଭୟ କର ଚନ୍ଦ୍ରବତୀ ଶତ ଶତ ସିଂହର ସଞ୍ଚାର ଚଢ଼ କଲେ ସୁଦ୍ଧା ପଛାଇ ଯିବ ନାହିଁ କେଶବ ଶାବକ ସୁବେଗ ପଛରେ ଲାଗି ଆସ ଚନ୍ଦ୍ରବତୀ ଯାଇପାରିବ ନାହିଁ ସହିତ ବହୁତା ଦୁଷ୍ଟତା କରେ ପଥରୁଦ୍ଧ କରନା ତୁମର ବୀର ଗର୍ଜନେ ଡରି ଯିବ ନାହିଁ କୃଷ୍ଣ ପୁତ୍ର ମରିବା ପୂର୍ବରୁ ନିଜ ବଂଶକୁ ବଞ୍ଚାଇବାର ଉଦ୍ୟମ କର କୃତଜ୍ଞ ପରୀକ୍ଷା କର ହଁ
କନ୍ୟା ମୁଁ, ସ୍ୱାମୀଙ୍କର ଏକ ଦର୍ଯ୍ୟ ବରଦାସ୍ତ କରିବି ନାହିଁ, ସ୍ୱାମୀଙ୍କ ଠାରୁ କାକାଙ୍କ ମର୍ଯ୍ୟାଦା ବେଶୀ ନୁହେଁ, ଏ ମୋର ଚିର ଜୀବନର ସାଥୀ। ବିଶେଷ ପ୍ରହାତ ବିଧ ଭାଇ ଗ୍ରାମଦେବତୀ ନିକଟରେ ବଳିଦାନ କର।
ମରିଗଲି ବାବା, ମତେ ଆଉ ମାରନ୍ତି ନାହିଁ, ମୁଁ ତୋତେ ମରିବାକୁ ଚାହେଁ। ଯୌବନ ସମୟ ପହଞ୍ଚିଲେ ସିଏ ସିଏ ଆପେ ଆପେ ତାର କର୍ତ୍ତବ୍ୟ ପାଳିବାକୁ ବାଧ୍ୟ ହୁଏ। ସ୍ୱାମୀ ଶାନ୍ତ ଦିଅ ଚନ୍ଦ୍ରାବତୀକୁ। କୂଳ କଳଙ୍କି ଲଗେଇ ଦେଇଛୁ ମୋର କୂଳରେ କଳଙ୍କ। ଯୌବନ ଏହା ତ ବାସ୍ତବିକ ସ୍ୱାମୀ, ନିକଟରେ ଥାଇବି ମଧ୍ୟ ଚନ୍ଦ୍ରାବତୀର କଷ୍ଟ ଦେଖି ସହିପାରେ ନା, ଯେହେତୁ ଦଶ ଦିନ ଦଶ ମାସ ଗର୍ଭରେ ଧରି କେତେ ସେ କଷ୍ଟରେ ଭୂମିଷ୍ଠ କରିଛି, ଆଜି ପୁଣି ତାର କଥା ଘାତ। କନ୍ୟାର କଷଣ ଦେଖି ଜନନୀ ଅନ୍ତର ବେଦନା ବଢି ଉଠିଲା। ବାବା, ଏ ଚନ୍ଦ୍ରାବତୀ ପଛେ ମାର, ଏ ଚାବୁକ ଆଘାତ ମା ଆମର ସହି ପାରିବେନି। ମାମା ବାବା ମରନା ମରନା ଆ।
କଣ କଲୁ କାଲି ଦେଖିଲା ତୋର ସ୍ୱୟମ୍ବର ତଥାପି ମୁଁ ଭୃକ୍ଷେପ କରେ ନା ମା ଯାହାଙ୍କ ହାତରେ ଏଇ ମୋର ଦେହଟାକୁ ବଢାଇ ଦେଇଛି ନାରାୟଣଙ୍କ ପୁତ୍ର ପାଣ୍ଡବେ କୃଷ୍ଣର ଆଶ୍ରିତ ଅତେ ପାଣ୍ଡବଙ୍କ କ୍ଷଣବତ ଅନୁଦାନ ମୋର କିନ୍ତୁ କୌରବ ରକ୍ଷଣ ପ୍ରଦ ହଳଧରୀଙ୍କର
ପୁରବଂଶରେ ଗ୍ରାସିବାକୁ ଆସେ ସେହି ଯଦି କାଳ ସେହି ପ୍ରଳୟ କାଳରେ ବିପକ୍ଷରେ ମୋତା ତୋଳି ରାମ ହବ ଛିଡ଼ା କାଳ ବିପକ୍ଷ ତୋଳି ମୋ ଲଙ୍ଗ ରେଣୁ ସଙ୍ଗେ ଦେବାକୁ ମିଶାଇ ସଦର୍ଭରେ ଉଭାବି ପୁରୁଷ ପକ୍ଷରେ ତାହେଲେ ଭାଇ ଭାଇ ମିତ୍ରରେ କଳହ ସୃଷ୍ଟି ହେବ ଯାହା ହଉ ନା କାହିଁକି କୌରବଙ୍କୁ ତ୍ୟାଗ କରିବା ରାମ ପକ୍ଷ ପୂର୍ଣ୍ଣ ସମ୍ଭବ ସର୍ବନାଶ ବିଭୁ ସର୍ବନାଶ କାହାର ମହର୍ଷି କୁହ ମୁକ୍ତ କଣ୍ଠେ ଆପଣଙ୍କ ପୁତ୍ର ଶ୍ୟାମ କୁମାର ହସ୍ତିନାଧିପତି ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରବତୀକୁ ଚୋରି କରି କଠୋର ଦଣ୍ଡରେ ଦଣ୍ଡିତ ହେବ ଗ୍ରାମଦେବତୀ ନିକଟରେ ଆସନ୍ତାକାଲି ବଳିଭୁକ୍ତ ହେବ କେଶବ ଏ କଥା ଶୁଣିବା ମାତ୍ର କେ ମୋ ଧାମର ଯାଏ ନମ୍ର ହୋଇ ସାହାଯ୍ୟ ଦେଉଥାଏ ବିନାଶିବ ସମଞ୍ଜ ରାଜା ଦୁର୍ଯ୍ୟୋଧନେ ଜାଣେ ନାହିଁ ଚଣ୍ଡାଳ ମାନ ଚକ୍ରବର୍ତ୍ତୀ ଶାମ୍ବ ପ୍ରତି ଦେଇଛି ପ୍ରହାର ଆସ ଆସରେ ଗୋବିନ୍ଦ
ବସାଇ ରଖ ଅସ୍ତ୍ର ଦୁଃଶାସନ ପାର୍ଥ ତୁମେ ପୁଣି ଆମର ବିରୁଦ୍ଧେ କେବଳ ମୁଁ ନୁହେଁ ତୁମର ବିରୁଦ୍ଧେ ଆଜି ଏକ ଯାଦବ କୁଳ ଏବଂ ପାଣ୍ଡବ ଗଣ ମାଥା ଟେକି ଅସ୍ତ୍ର ହସ୍ତ ହୋଇଛନ୍ତି ବ୍ରହ୍ମ ପ୍ରତି ଅତ୍ୟାଚାର ଦେଖି ପରୀକ୍ଷା ଦିଅ ଭୀମସେନ ଦଣ୍ଡ ମନ ତୋହରି ସମ୍ମୁଖେ ପରୀକ୍ଷା କର।
ମୂଲ୍ୟ ନାହିଁ ଦୁର୍ଯ୍ୟୋଧନ ବନ୍ୟ ଜଳାଇ ଛଳାଇ କ୍ଷୀର ପ୍ରାଣୀ ହୃଦୟ ଉତ୍ପାଦନ କରିଦେବା ହସ୍ତିନାକଟକ ରତ୍ନାକାର ଗର୍ଭେ ତା ପୂର୍ବରୁ ସଜାଗ ଅଗ୍ନିଶମ ପାରିବ ପାରିବ ତୁମ ଦୁର୍ଯ୍ୟୋଧନ ତୁମା କକ୍ଷ ହବ ବଳ ରାମ ସଙ୍ଗେ ସମର କ୍ଷେତ୍ରରେ ପରୀକ୍ଷା ହଉ ପରୀକ୍ଷା ବିଜୟ ହେଲେ ଯଦୁକୁଳ ପରାଜୟ ହେଲେ କୁରୁଥାଟ ଆଦିର ସମରେ ଧନ୍ୟବାଦ ଧନ୍ୟବାଦ ହେ କେଶବ ବର୍ତ୍ତମାନ ପ୍ରତିଜ୍ଞା ମୋହର ହୋଇଲା ସମାପ୍ତ ହରି ନିନ୍ଦାର ପ୍ରତିଶୋଧ ଅଦ୍ୟପି ନାରଦ ଆଦାୟ କରିଛି ଚନ୍ଦ୍ରବତୀ ସଙ୍ଗର ବିବାହ ଚୂଡାନ୍ତ ନାରାୟଣ ନାରାୟଣ ନମୋ ନାରାୟଣ ପାରିବା ନାହିଁ ବଳରାମଙ୍କ ଗଦରେ ହସ୍ତିର ପ୍ରଉତ୍କଟନ ହେବ ଅହଙ୍କାରୀ କରୁଣାଳ କେଉଁ ଶକ୍ତି ନେଇ ଛିଡ଼ ସମର ପାଖରେ ବାଦୁରଣଚଣ୍ଡୀ ଗର୍ଜି ଉଠୁ କାଶ୍ୟପୀରୁ ସତ ମରିଛି କାଙ୍କାର ଛୋଟି ଆସୁଅଛି ପ୍ରଳୟ ତୋଫାନ ମୁଣ୍ଡହୀନ ଗଣ୍ଡିନାଥୁ ସମର କ୍ଷେତ୍ରରେ ନିର୍ମିତ ହସ୍ତିନାକଟକ ସମ୍ବରଣ କରନ୍ତୁ ଭାଇ ଅଭିଶୁଲ ଚାହୁଁନା କେଶବ ଶେଷ ଦୀକ୍ଷା ମୋର ହସ୍ତିନାଥ
ଶାନ୍ତି ଭଜନ୍ତୁ ଅଗ୍ରଜ, ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ, ତଥାପି ପ୍ରତିହିଂସା ଉଚିତ ନୁହଁ, ଏଣୁ ତ୍ୟାଗ କରନ୍ତୁ ହସ୍ତିନାକଟକ। ଅବଶ୍ୟ କରିବୁ ହସ୍ତିନା ଦଳ। କ୍ଷମା ଦିଅନ୍ତୁ ମହାମାନୀ, ଦଶକୁ ମାର୍ଜନା କରି ଦାସପ୍ରତି ଅନୁକମ୍ପ ଦାନ କରନ୍ତୁ। ଅନୁରୋଧ ରକ୍ଷା କଲେ ପ୍ରତିଜ୍ଞା ପ୍ରତ୍ୟାହାର କଲି ଦୁର୍ଯ୍ୟୋଧନ। ମହାବଳୀ ବଳରାମଙ୍କ ଶକ୍ତି, ତେଣୁ ଆଜିଠାରୁ କୁରୁବଂଶ ହୋ ସର୍ବେ ରାମଙ୍କ ଆଶ୍ରିତ୍ର ନିରାପଦ ହେବ ଭାରତ ଭୂମିରେ। ତାହା ହେଉ ମାମୁଁ, ଚିର ଚିର ସମ୍ପର୍କ ରାମ ଏବଂ ଦୁର୍ଯ୍ୟୋଧନଙ୍କର। ଶମ୍ଭକୁମାରର ବ୍ରତ ମଣ୍ଡପ ଦେଖୁଛୁ ତ କେମିତି ସାଜ ସଜା ହେଇଛି। ହଁ ପରା ଦେଖୁଛି, ଆମର ସେ ଦିନା ଭାଇକି ଦେଖିଛୁ। କଣ କହିଲ, ହଳଦୀ କି ନା ଶଳା କାଲୁଣି ମାଇକି ନା ଶଳା, ଆର ତ ହଳଦୀ କିନା ଖାଲି ମୁହଁରେ ନାଚୁଛି ଆଉ। ହ୍ୟାଲୋ ଦିନା ଭାଇକି କହିଛି, ସେ ଆମର ତ ବୁଝିଲୁ ଧୂପ ବର କୋଳି ପତ୍ର ସେଟା ନେଇ ଆସିବା ପାଇଁ ତୁ ସବୁ ଯୋଗାଡ଼ି ଦେଇଛୁ ତ। କଣ
କହିଲ ଧୋବର କଳିପତ୍ର କାଲୁଡ଼ି ମାଇକିନା କେମିତି କଥା ପଦେ ଗୁପୁ ଚୁପ ଅଣ୍ଡ୍ରା ମାଇକିନା ହଉଛି ଝଲା ମୋ ଭାଗ୍ୟରେ ତ ଗଲା ଆଉ ବୁଝିଲୁ ଆଜି ଭୋଜିଟା କେମିତି ସାଜ ସଜା ହେଇଛି ଜାଣିଛୁ ସେ ବନ୍ଧୁ କଣ ଦେଶ କଣ ଆପଣ ସବୁ ଭୋଜି ଖାଇଛ ଖାଇଛ କୋଉଠେ ଖାଇବ ଯୋ ଭାଇ ତମେ ଖାଇନ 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 ଆରେ ଖାଇକିରି ଝଡ଼ି ଯିବନି ପାଞ୍ଚିଆ ପର ହେଲାଣି ଜଣେ ଏତେ ମଞ୍ଜି ଥିବ ଆଉ ଯାହା ଅଛି ସବୁ ଥଣ୍ଡା ହେଇଗଲାଣି ନା ନା ଅଛି ଯେ ସବୁ ଅଛି ହଁ ଶ୍ରୀକୃଷ୍ଣଙ୍କ ପୁଅ ଶ୍ୟାମ କୁମାର କହିଛି କାଲି ଯେତେବେଳେ ବୁଝିଲ ବାରିକେ ମୋ କଥା ରହିଲା ଖାଲି ଖାଲି କ୍ଷୀରି ପୁରୀ ସର ଭସେଇବି ହେଲା ଇସୁକୁଲୁ ବନ୍ଧରେ ଆକା ଭସେଇବ କାଲିକି ଭୋଜି ଖାଇକିରି ଯିବ ହେଲା ଖାଲି ପଇସା ଦେଇଦେଇ ପଳଉଛ କ'ଣ କରିବା ସେ ପାଣି ଗଣ୍ଡା ତ ସେ ପାଣି ଧରିଦେଲା ତଟିଟା ଜାମ ହେଇଯାଇଛି ଯାହା ହଉ ଟିକେ ଫେଡ଼ା ଡିପେରେ ହେଲେ ଟିକେ ଶୁଣେଇବା ହେ ସାଙ୍ଗ ହେ ବନ୍ଧୁ ହେ ଭାଇନା ହେ ସାଙ୍ଗ ହେ ବନ୍ଧୁ ହେ ଭାଇନା ଭୋଜି ଖାଇ ଯିବା ପାଇଁ ନ କର ମନ ହେ ସାଙ୍ଗ ବାହାଘର ସାମାନ ଆଣିଛୁ ତ ହଁ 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 ବସି ସବୁ ଆଣି ଥୋଇଯାଇଛି ଯେ ହେଲା ଭୁଲା ମନ କ'ଣ ମନେ ରହୁଛି ଆଣିବା ପାଇଁ ବସେ ମୋ ଦୋଷ ଧରିବନି ବସେ ମୋ ଦୋଷ ଧରିବନି ଧୁବ ବର ପତ୍ର ଯୋଗାଡ଼ି ଯାଇଛି ଧୁବ ବର ପତ୍ର ଯୋଗାଡ଼ି ଯାଇଛି ଆଣିବାକୁ ମୋର ମନେ ନାହିଁ ମୁକୁଟ ଚାଉଳ ପୁଲା ପାଟ ଯୋଗାଡ଼ି ଦେଇଛି ପିନ୍ଧା ପାଟ ମୁକୁଟ ଚାଉଳ ପୁଲା ପାଟ ଯୋଗାଡ଼ି ଦେଇଛି ପିନ୍ଧା ପାଟ ବିଳମ୍ବନ କରି ନେଇ ଆସିବି ବିଳମ୍ବନ କରି ନେଇ
ଖାଇବାକୁ ଆସ ବୋଲି ସାହି ସାହି ବୁଲି ଡାକୁଥିଲି, ଭୋଜି ଖାଇବାକୁ ଆସ ବୋଲି ସାହି ସାହି ବୁଲି ଡାକୁଥିଲି, ଆସିବାରେ ମୋର ବିଳମ୍ବ ହୋଇଲା, ଆସିବାରେ ମୋର ବିଳମ୍ବ ହୋଇଲା, ଆଉ ବେଶୀ କୋପ କର ନାହିଁ ଯା ଦୁବ ବର କରି ପତ୍ର ନେଇ ଆସିବୁ, ମୁଁ ଶମ୍ଭ କୁମାରକୁ ବାହା କରିବି। ଆଲୋ ରଙ୍ଗବତୀ ବେଗି ନେଇଆ, ଯାଉଛି ମୋ ସେଇ ଯାଉ। କାଲିରେ ପଇସା ବାକି ଅଛି, ଆଜିରେ ଯଦି ନ ଦବ ପହରଦିନ କହିଲେ ମତେ ଡାକିବନି। ଆପଣ ଆପଣଙ୍କର ମାନ୍ୟ ବ୍ୟକ୍ତିଗଣଙ୍କୁ ଯଥାବିଧାନେ ନମ୍ର ହୁଅନ୍ତୁ।
କୁହ ସର୍ବେ ସେ ଶ୍ରୀ ରାମକୃଷ୍ଣଙ୍କର, କୁହ ସର୍ବେ ସେ ଶ୍ରୀ ରାମକୃଷ୍ଣଙ୍କର, ସେ ଶ୍ରୀ ରାମକୃଷ୍ଣଙ୍କର। ପଇସା ଦେବାକୁ ମନ ପଡୁନି। କଣ ହେଲା କି ବିପ୍ରଗଣେ? ଶାମ୍ବ କୁମାରକୁ ବାହା କରିବାକୁ ଡାକିଦେଲୁ ଆଉ ପାଉଣାଟା ମନ ପଡୁନି। ଅବଶ୍ୟ ଦେବି ପାଉଣା। ଆରେ ଶୀଘ୍ର ଦେଇଯା। ଭାଇନା ଯୋଉ ପାଉଣାଟା ଦେବେ କେମିତି ନାଗିବ ଖାଲି ଦେଖୁଥା।